କୋଷର ଆକାର କିପରି, ଏକକୋଷୀ ଓ ବହୁକୋଷୀ ପ୍ରାଣୀ, କୋଷ ଓ ଶାରୀରିକ ସଂଗଠନ, ଟିସ୍ୟୁ ଏବଂ ମନୁଷ୍ୟ ଶରୀରରେ ଦେଖାଯାଉଥିବା ବିଭିନ୍ନ ପ୍ରକାରର କୋଷ ବିଷୟରେ ଆମେ ଆଲୋଚନା କରିବା। ପିଲାମାନେ, ତୁମମାନେ ଯେଉଁ ଉଦ୍ଭିଦ ଦେଖୁଛ ସେମାନେ ମଧ୍ୟ ଏକ ପ୍ରକାର ଏକକରେ ନିର୍ମିତ। ସେହି ଏକକକୁ କୁହାଯାଏ କୋଷ। ଏହାର ଅର୍ଥ ହେଲା ସଜୀବ ବସ୍ତୁଙ୍କର ବା ସଜୀବ ଯେଉଁ ପ୍ରାଣୀ ବା ଉଦ୍ଭିଦ ଏମାନଙ୍କର ଗଠନର ଏକକ ହେଉଛି କୋଷ। 1665 ମସିହାରେ ଜଣେ ବ୍ରିଟିଶ ସାଇଣ୍ଟିଷ୍ଟ ଥିଲେ, ତାଙ୍କ ନାଁ ହେଉଛି ରବର୍ଟ ହୁକ୍। ସେ ଖଣ୍ଡେ କର୍କକୁ ଅଣୁବୀକ୍ଷଣ ଯନ୍ତ୍ରରେ ଯେତେବେଳେ ଅନୁଧ୍ୟାନ କରୁଥିଲେ, ସେ କେତେକ କୋଠରୀ ଭଳି ଅଂଶ ଦେଖିବାକୁ ପାଇଲେ। ଏହି କୋଠରୀ ଭଳି ଅଂଶର ନାଁ ଦେଲେ ସେ ସେଲ୍, ଯାହାକୁ ଆମେ କୋଷ ବୋଲି କହିଥାଉ। ଏବେ ଆମେ କୋଷର କାର୍ଯ୍ୟ କ'ଣ ଜାଣିବା, ଅର୍ଥ କୋଷ କାହିଁକି ସଜୀବ ପ୍ରାଣୀମାନଙ୍କର ଜୀବନର ଏକକ, ଏହା ତାଙ୍କର କେଉଁ କାମ କରିଥାଏ, ଆମେ ସେ ବିଷୟରେ ଆଲୋଚନା କରିବା। ମନେ ରଖ ପିଲାମାନେ, ପ୍ରାଣୀମାନଙ୍କ ଜୀବନରେ ଯେଉଁ ଅନେକ ଜୀବନ ପ୍ରକ୍ରିୟା ଚାଲିଛି, ସେହି ଜୀବନ ପ୍ରକ୍ରିୟା ଏହି କୋଷ ମଧ୍ୟରେ ସଞ୍ଚାଳିତ ହେଉଅଛି। ଆମେ ସେଥିରୁ ଗୋଟିଏ ବିଷୟରେ ଆଲୋଚନା କରିବା। ଯେତେବେଳେ ଆମେ ଖାଦ୍ୟ ଖାଉ, ଖାଦ୍ୟ ହଜମ ହୋଇଯାଏ ବା ଖାଦ୍ୟର ଆତ୍ମୀକରଣ ହୋଇଯାଏ, ତାହା ରକ୍ତ ମାଧ୍ୟମରେ କୋଷକୁ ଯାଏ ଏବଂ କୋଷରେ ତାହାର ଜୈବିକ ଜାରଣ ପ୍ରକ୍ରିୟା ଘଟେ। ଏହି ପ୍ରକ୍ରିୟାରେ ଶକ୍ତି ସୃଷ୍ଟି ହୁଏ। ଏହା ସହିତ କାର୍ବନ ଡାଇଅକ୍ସାଇଡ୍ ଏବଂ ଜଳ ମଧ୍ୟ ସୃଷ୍ଟି ହୁଏ। ଏହି ଶକ୍ତି ଏଟିପି ଅଣୁମାନଙ୍କରେ ସଂଗୃହୀତ ହୋଇକରି ରୁହେ ଏବଂ ଏହି ଶକ୍ତି ଆମକୁ ଜୀବନ୍ତ ରଖେ। ତେଣୁ ଚିନ୍ତା କରି ଦେଖ ଯେ କୋଷର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ। ଆମେ ଦ୍ୱିତୀୟ ପଏଣ୍ଟ ବିଷୟରେ ଆଲୋଚନା କରିବା। ଗୋଟିଏ ଛୋଟ ପ୍ରାଣୀ ବା ଉଦ୍ଭିଦ ଧୀରେ ଧୀରେ ସମୟକ୍ରମେ ବଡ଼ ହେବାକୁ ଲାଗେ। ତୁମେମାନେ କେତେ ଛୋଟ ଥିଲ, କିନ୍ତୁ ଧୀରେ ଧୀରେ ବଡ଼ ହେବାକୁ ଲାଗିଲ, ତୁମ ଶରୀରର ବିକାଶ ଘଟିଲା। ସେହିଭଳି ଛୋଟ ଗଛ ଗୋଟିଏ ସେ ଛୋଟରୁ କେମିତି ଧୀରେ ଧୀରେ ବଡ଼ ହେବାକୁ ଲାଗେ। ଏହା କିପରି ସମ୍ଭବ ହେଉଛି? ଏହା କୋଷମାନଙ୍କ ଦ୍ୱାରା ହିଁ ସମ୍ଭବ ହେଉଛି। ଅର୍ଥାତ୍ କୋଷମାନଙ୍କର ଯେଉଁ ବିଭାଜନ ଘଟୁଛି, ଗୋଟିଏ କୋଷ, ଦୁଇଟି କୋଷ, ଦୁଇଟି କୋଷ, 4ଟି, 8ଟି, ଏଭଳି ବିଭାଜନ ଫଳରେ ଧୀରେ ଧୀରେ ପ୍ରାଣୀ ଓ ଉଦ୍ଭିଦଙ୍କର ବୃଦ୍ଧି ଘଟୁଛି। ତେଣୁ ବୃଦ୍ଧି ପାଇଁ କୋଷର ମଧ୍ୟ ଭୂମିକା ରହିଛି। ତୃତୀୟ କାରଣ ଆମେ ଆଲୋଚନା କରିବା। ତୁମମାନେ ଦେଖିବାକୁ ତୁମ ବାପାଙ୍କ ଭଳି କିମ୍ବା ମାଆଙ୍କ ଭଳି କିମ୍ବା ଉଭୟଙ୍କ ଭଳି କିଛି କିଛି ଦେଖାଯାଅ। କାରଣ କ'ଣ? ତୁମେ କାହିଁକି ଏଭଳି ଦେଖାଯାଅ? ଏ ସମାନତା କାହିଁକି ରୁହେ? ଏହାର ମଧ୍ୟ କାରଣ କୋଷ। କିପରି ନା, କୋଷ ମଧ୍ୟରେ ଯେଉଁ ନ୍ୟୁକ୍ଲିୟସ୍ ଅଛି, ତା ମଧ୍ୟରେ ସୂତା ଭଳି କିଛି କିଛି ପଦାର୍ଥ ଥାଏ। ଏହାକୁ କ୍ରୋମୋଜୋମ୍ କୁହାଯାଏ। ଏ କ୍ରୋମୋଜୋମ୍ ଦେହରେ ଏକ ଛୋଟ ଆହୁରି କ୍ଷୁଦ୍ର କ୍ଷୁଦ୍ର ପଦାର୍ଥ ଥାଏ, ତାହାକୁ DNA କୁହାଯାଏ। ଆମେ ପରେ ସେ ବିଷୟରେ ଆଲୋଚନା କରିବା। ଏ DNA ହେଉଛି ଗୁଣାବଳୀର ବାହକ। ଏ DNA ଦ୍ୱାରା ହିଁ କ'ଣ ହୁଏ? ତୁମ ବାପା ମାଆଙ୍କର ଯେଉଁ DNA, ସେହା ତୁମ ଦେହକୁ ଆସିଛି। ଏ DNA ଦ୍ୱାରା ଗୁଣାବଳୀ ବାହିତ ହୋଇ ଆସୁଛି। ତେଣୁ କୋଷ ହିଁ ଏହି ଗୁଣାବଳୀର ବାହକ। ଚତୁର୍ଥରେ, ପ୍ରାଣୀମାନଙ୍କର ବଂଶବୃଦ୍ଧି ମଧ୍ୟ କୋଷ ଦ୍ୱାରା ହିଁ ହୋଇଥାଏ। ଯେତେବେଳେ ଏକ ପୁଂ ଯୁଗ୍ମକ କୋଷ ଏବଂ ଏକ ସ୍ତ୍ରୀ ଯୁଗ୍ମକ କୋଷର ମିଳନ ଘଟେ, ସେତେବେଳେ ଯୁଗ୍ମଜ ସୃଷ୍ଟି ହୁଏ। ଏହି ଯୁଗ୍ମଜର ଯେତେବେଳେ ବହୁ ବିଭାଜନ ଘଟେ, ତାହା ଧୀରେ ଧୀରେ ବୃଦ୍ଧି ପାଇ ଏବଂ କ୍ଷୁଦ୍ର ପ୍ରାଣୀରେ ପରିଣତ ହୁଏ। ତେଣୁ ଆମେ ଜାଣିଲେ ଯେ କୋଷର ଭୂମିକା କେତେ ଗୁରୁତ୍ୱପୂର୍ଣ୍ଣ ଅଟେ। ତେଣୁ ଜୀବନ୍ତ ପ୍ରାଣୀମାନଙ୍କର ଜୀବନ କ୍ରିୟାରେ କୋଷର ଭୂମିକା ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ଅଟେ। ତେବେ ଆମେ ଜାଣିବା ବର୍ତ୍ତମାନ ଯେ କୋଷ କେତେ ବଡ଼, ଏହା ଦେଖିବାକୁ କିପରି, ଆକୁ ଖାଲି ଆଖିରେ ଦେଖିହେବ କି ନାହିଁ, ଆମେ ସେ ବିଷୟରେ ଆଲୋଚନା କରିବା। ସବୁଠାରୁ କ୍ଷୁଦ୍ରତମ କୋଷର ଆକାର 0.1 ରୁ 0.5 ମାଇକ୍ରୋମିଟର। ମାଇକୋପ୍ଲାଜମା ନାମକ ଏକ ବ୍ୟାକ୍ଟେରିଆ, ତା କୋଷର ଆକାର ଏହିଭଳିଆ ହୋଇଥାଏ। ଏଗୁଡ଼ିକ ଏକକୋଷୀ ପ୍ରାଣୀ। ଏବଂ ସବୁଠୁ ଲାର୍ଜେଷ୍ଟ ସେଲ୍ ବା ସବୁଠୁ ବଡ଼ ସେଲ୍ ବା କୋଷ,
ଏହା ହେଉଛି ଓଟ ପକ୍ଷୀର ଅଣ୍ଡା। କିପରି ଓଟ ପକ୍ଷୀର ଅଣ୍ଡା ବା କୁକୁଡ଼ା ଅଣ୍ଡା ଏକ କୋଷ ହୋଇପାରେ, ଆମେ ପରବର୍ତ୍ତୀ ଭିଡ଼ିଓ ଲେସନରେ ସେ ବିଷୟରେ ଆଲୋଚନା କରିବା। ସାଧାରଣତଃ ଯେଉଁ କୋଷ ଅତି କ୍ଷୁଦ୍ର, ଖାଲି ଆଖିକି ଦେଖାଯାଏ ନାହିଁ। ଏହାକୁ ଦେଖିବା ପାଇଁ ଶକ୍ତିଶାଳୀ ଅଣୁବୀକ୍ଷଣ ଯନ୍ତ୍ର ଦରକାର ହୁଏ। ତେଣୁ ଜୀବନର ରୂପରେଖ କୋଷରୁ ହିଁ ଆରମ୍ଭ ହୋଇଯାଇଥାଏ। କେତେକ ପ୍ରାଣୀଙ୍କ ଶରୀର ଗୋଟିଏ କୋଷରେ ଗଠିତ। ଏମାନଙ୍କୁ ଏକକୋଷୀୟ ପ୍ରାଣୀ କୁହାଯାଏ, ଯଥା ଏମିବା, ପାରାମୋସିୟମ୍, ଇଷ୍ଟ, ବ୍ୟାକ୍ଟେରିଆ। ଏମାନଙ୍କର ସମସ୍ତ ଜୀବନ ପ୍ରକ୍ରିୟା ସେହି ଗୋଟିଏ କୋଷ ମଧ୍ୟରେ ସମାପ୍ତ ହୋଇଥାଏ। ଏମିବା କ୍ଷେତ୍ରରେ ଏହା ଏକ ଏକକୋଷୀ ଜୀବ। ଏହାର କୋଷର ଆକୃତିକି ଏହା ବଦଳାଇ ପାରେ। ଏହା ଦେହରୁ ଯେଉଁ ପ୍ରୋଜେକ୍ସନ୍ ବା ପ୍ରବର୍ତ୍ତ ବାହାରିଥାଏ ତାହାକୁ କୂଟପାଦ କୁହାଯାଏ। ଏମିବାର ଗତି ଓ ଖାଦ୍ୟ ଗ୍ରହଣ ଏହି କୂଟପାଦ ଦ୍ୱାରା ସମ୍ପନ୍ନ ହୋଇଥାଏ। ଏହା ଛଡ଼ା ଯେଉଁ ଅନ୍ୟ ଜୀବମାନେ ରହିଲେ ବା ଉଦ୍ଭିଦମାନେ ରହିଲେ, ସେମାନଙ୍କ ଦେହ ଅନେକ କୋଷରେ ଗଠିତ। ଏମାନଙ୍କୁ ବହୁକୋଷୀ ଜୀବ କୁହାଯାଏ। ତାପରେ ଶରୀରରେ କୋଷର ସଂଖ୍ୟା ପରିବର୍ତ୍ତନଶୀଳ ଅଟେ। କେତେକ ପ୍ରାଣୀମାନଙ୍କ କ୍ଷେତ୍ରରେ ଏହା 100 କୋଟିରୁ ଆରମ୍ଭ ହୋଇଥାଏ ବା କେତେକ କ୍ଷେତ୍ରରେ ଏହା 1 ଲକ୍ଷ କୋଟି ପର୍ଯ୍ୟନ୍ତ ମଧ୍ୟ ହୋଇପାରେ। ତା ଛଡ଼ା ପ୍ରତିଦିନ ଆମ ଶରୀରରେ ଅନେକ ନୂଆ କୋଷ ସୃଷ୍ଟି ହେଉଛନ୍ତି ଏବଂ କିଛି କୋଷ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତେଣୁ ଏ ପ୍ରକ୍ରିୟା ଜୀବନ ସାରା ଲାଗି ରହିଛି। ଏହାପରେ ଆମେ ଜାଣିବା ଯେ ପ୍ରାଣୀମାନଙ୍କ ଶରୀର କିପରି କୋଷର ସମଷ୍ଟି ଦ୍ୱାରା ତିଆରିଯାଇଛି। ପିଲାମାନେ, ତମେ ଜାଣିଥିବ ଏ ଦୁନିଆରେ ସବୁକିଛି ଅଣୁ ପରମାଣୁରେ ନିର୍ମିତ। ପରମାଣୁ ହେଉଛି ସବୁଠାରୁ କ୍ଷୁଦ୍ର କଣିକା ଏବଂ ପରମାଣୁ ମିଶିଲେ ଅଣୁ ସୃଷ୍ଟି ହୁଏ। ତେଣୁ ଏ କୋଷ ମଧ୍ୟ ଅଣୁ ପରମାଣୁର ସମଷ୍ଟିରେ ତିଆରି। କିନ୍ତୁ ଅଣୁ ପରମାଣୁର ଜୀବନ ନାହିଁ, କୋଷରେ କିନ୍ତୁ ଜୀବନ ଅଛି। ଅର୍ଥାତ୍ କୋଷ ଏକ ଜୀବନ୍ତ ଅଙ୍ଗିକା ଅଟେ। ଏ କୋଷମାନଙ୍କର ସମଷ୍ଟିରେ ଟିସ୍ୟୁ ହୁଏ ଏବଂ ଏ ଟିସ୍ୟୁ ମାନେ ମିଶି ମାଂସପେଶୀ, ହାଡ଼ ଏବଂ ରକ୍ତ ଗଠନ କରନ୍ତି। ଏଗୁଡ଼ିକ ମିଶି ଅଙ୍ଗ ପ୍ରତ୍ୟଙ୍ଗ ତିଆରି କରନ୍ତି ଏବଂ ଅଙ୍ଗ ପ୍ରତ୍ୟଙ୍ଗ ମିଶି ଗୋଟିଏ ପ୍ରାଣୀ ଗଠିତ ହୁଏ। ତେଣୁ ଆମେ ଜାଣିଲେ କିପରି ଗୋଟିଏ କୋଷର ସମଷ୍ଟିରେ ଗୋଟିଏ ପ୍ରାଣୀର ସୃଷ୍ଟି ହେଉଛି। ଏବେ ଆମେ ଜାଣିବା ଟିସ୍ୟୁ କ'ଣ। ଯେଉଁ ଟିସ୍ୟୁ କଥା ଆମେ ଆଲୋଚନା କଲେ ଯେ କୋଷମାନେ ମିଶି ଟିସ୍ୟୁ ଗଠନ କରନ୍ତି, ତାହେଲେ ସେ ଟିସ୍ୟୁ କ'ଣ? ଟିସ୍ୟୁ ହେଉଛି ଏକ ପ୍ରକାର ନିର୍ଦ୍ଦିଷ୍ଟ ପ୍ରକାର କୋଷମାନଙ୍କର ସମଷ୍ଟି ଏବଂ ଏହା ଏକ ନିର୍ଦ୍ଦିଷ୍ଟ ପ୍ରକାର କାର୍ଯ୍ୟ କରିଥାଏ। କିପରି ନା ମାଂସପେଶୀ ଟିସ୍ୟୁ। ମାଂସପେଶୀ ଟିସ୍ୟୁର କାର୍ଯ୍ୟ ହେଉଛି ଶରୀରର ଗତିବିଧି ସଞ୍ଚାଳିତ କରିବା। ସେହିପରି ଯେଉଁ ସ୍ନାୟୁ ଟିସ୍ୟୁ ଅଛି, ତାର କାର୍ଯ୍ୟ ହେଉଛି ଶରୀରରେ ସ୍ନାୟବିକ ଆବେଗର ପରିବହନ କରିବା। ତେଣୁ ଟିସ୍ୟୁ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ହିଁ କରିଥାଏ। ଆମେ ଟିସ୍ୟୁ ବିଷୟରେ ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା। ଏବେ ଆମେ ବିଭିନ୍ନ କୋଷ ବିଷୟରେ ଜାଣିବା। ଆମ ଦେହରେ ବା ମନୁଷ୍ୟ ଶରୀରରେ ବିଭିନ୍ନ ପ୍ରକାର କୋଷ ଅଛି। ବିଭିନ୍ନ ପ୍ରକାରର କୋଷ କାହିଁକି ଅଛି ନା ବିଭିନ୍ନ କାର୍ଯ୍ୟ ପାଇଁ କୋଷମାନଙ୍କର ଆକାରରେ ପରିବର୍ତ୍ତନ ହୋଇଛି। ସେମାନଙ୍କ ଗାଠନିକ ପରିବର୍ତ୍ତନ ହେଇନି। ଅର୍ଥାତ୍ ସେମାନଙ୍କ ଭିତରେ ଯେଉଁ ଅଙ୍ଗିକା ଅଛି ତାହା ପ୍ରତ୍ୟେକ କୋଷର ସମାନ, କିନ୍ତୁ ଯେହେତୁ ସେମାନଙ୍କର ଭିନ୍ନ ଭିନ୍ନ କାର୍ଯ୍ୟ ସେମାନଙ୍କୁ କରିବାକୁ ପଡ଼େ, ତେଣୁ ସେମାନଙ୍କର ଶରୀରର ଆକାର, ସେମାନଙ୍କ ବାହାର ଆକାରଟା ବଦଳି ଯାଇଛି। ତେଣୁ ଆମେ ଜାଣିବା ଯେ କେଉଁ କେଉଁ ପ୍ରକାର କୋଷ ଦେଖାଯାଏ। ଏକ ପ୍ରକାର କୋଷ ଅଛି ଆମ ଯେଉଁ ରକ୍ତକୋଷ ବା ଲୋହିତ ରକ୍ତ କଣିକା ଆର୍ବିସି। ଏ ଆର୍ବିସି ଗୁଡ଼ିକ ଦେଖିବାକୁ ଗୋଲାକାର ଓ ସାମାନ୍ୟ ଚେପ୍ଟା। ଏବଂ ଅନ୍ୟ ଏକ ରକ୍ତକୋଷ ମଧ୍ୟ ଅଛି ଯାହାକୁ WBC କୁହାଯାଏ, ଯେଉଁ ହେଉଛି ଶ୍ୱେତ ରକ୍ତ କଣିକା, ଯାହା ଆମର ଶରୀରର ଇମ୍ୟୁନି ସିଷ୍ଟମ୍ ବା ପ୍ରତିରକ୍ଷା ବିଭାଗର କାର୍ଯ୍ୟ କରିଥାଏ। ଏଗୁଡ଼ିକ ଦେଖିବାକୁ ଗୋଲାକାର ହେଲେ ମଧ୍ୟ ଏଗୁଡ଼ିକ ନିଜର ଆକାର ପରିବର୍ତ୍ତନ କରିପାରନ୍ତି। ଅନ୍ୟ ପ୍ରକାର ଏକ କୋଷ ହେଉଛି ମସଲ୍ ସେଲ୍ ବା ମାଂସପେଶୀ କୋଷ। ଏଗୁଡ଼ିକ ଲମ୍ବା ଲମ୍ବା, ଦୁଇପଟ ସାମାନ୍ୟ ଗୋଜିଆ ଏବଂ ମଝି ଭାଗଟା ସାମାନ୍ୟ ମୋଟା। ଅନ୍ୟ ପ୍ରକାର ଏକ କୋଷ ହେଉଛି ନର୍ଭ ସେଲ୍ ବା ସ୍ନାୟୁ କୋଷ। ଏଗୁଡ଼ିକ ଦୀର୍ଘାକାର
ଏବଂ ଏଗୁଡ଼ିକର ଅଗ୍ରଭାଗ ଓ ପ୍ରାନ୍ତ ଭାଗ ଶାଖାୟିତ ଅଟନ୍ତି। ଏଗୁଡ଼ିକ ଶରୀରରେ ସ୍ନାୟବିକ ଆବେଗକୁ ପରିବହନ